ପଶ୍ଚିମବଙ୍ଗ ସରକାରର କଟକଣା ପରେ ରାଜ୍ୟରେ ଦେଖାଦେଇଥିବା ଆଳୁ ସଙ୍କଟ ଦୂର ପାଇଁ ଏବେ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରିଛନ୍ତି ରାଜ୍ୟ ସରକାର ତେବେ ଉତ୍ତରପ୍ରଦେଶ ସରକାରଙ୍କ ସହଯୋଗରେ ଏବେ ରାଜ୍ୟର ବିଭିନ୍ନ ଆଳୁ ଗଦିରେ ଆସି ପହଞ୍ଚୁଛି ଉତ୍ତରପ୍ରଦେଶର ଆଳୁ ଗାଡ଼ି ଏଭଳି ସ୍ଥିତିରେ ଭୁବନେଶ୍ୱରର କୁବେର ପୁରୀରେ ଦଶରୁ ବାର ଟ୍ରକରେ ଉତ୍ତରପ୍ରଦେଶ ଆଳୁ ଆସି ପହଞ୍ଚିବା ପରେ ଏବେ ଆଳୁର ରେଟ୍ ସ୍ୱାଭାବିକ ହେବା ଆଶା ପ୍ରକାଶ କରାଯାଉଛି ଆମ ପାଖରେ ଇଏ ଦୁଇଟି ଭେରାଇଟିର ଆଳୁ ରଖାଯାଇଛି ଗୋଟିଏ ଭେରାଇଟି ଆଳୁ ଦେଖୁଥିବେ ଯେ ଉତ୍ତରପ୍ରଦେଶ ଆଳୁ ଏବଂ ଅନ୍ୟ ଗୋଟିଏ ଭେରାଇଟି ଯଦି ଦେଖିବା ଯେ ଇଏ ହେଉଛି ପଶ୍ଚିମବଙ୍ଗ ଆଳୁ ତେବେ ଏହାରି ଭିତରେ ଯେତେବେଳେ ପଶ୍ଚିମବଙ୍ଗ ସରକାର କଟକଣା ଲଗାଇଛନ୍ତି ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ଏକ ପ୍ରକାର ବନ୍ଦ ହୋଇଯାଇଥିଲା ଯେଉଁଥିପାଇଁ ରାଜ୍ୟରେ ଆଳୁର ଦାମ ଚଢ଼ାରେ ବିକାଯାଉଥିଲା କାରଣ ଆମେ ଯଦି ଦେଖିବା ଯେ ଏଇ ଗୋଦାମର ଦୃଶ୍ୟ ଦେଖନ୍ତୁ ଯେଉଁ ଗୋଦାମରେ ବର୍ତ୍ତମାନ ଆଳୁ ଭର୍ତ୍ତି ହୋଇ ରହିବା କଥା କିନ୍ତୁ ଆଳୁ ସମ୍ପୂର୍ଣ୍ଣ ଭାବେ ଗୋଦାମରେ ପୁରା ଫାଙ୍କା ରହିଛି କାରଣ ପଶ୍ଚିମବଙ୍ଗରୁ ଯେତେବେଳେ ଯୋଗାଣ ବନ୍ଦ ହୋଇଯାଇଛି ସେତେବେଳେ ସବୁ ଗୋଦାମ ଘରର ସ୍ଥିତି ଏଇଭଳି ରହିଛି କାରଣ ଆଳୁ ସଙ୍କଟ ଦେଖାଦେଇଛି ମାତ୍ର କିଛି ଆଳୁ ଗୋଦାମରେ ରହିଛି ଯାହାକି ବର୍ତ୍ତମାନ ଦର ଚଢ଼ାରେ ବଜାରରେ ଯାଉଛି ତେବେ ଏଭଳି ସ୍ଥିତିରେ ଇଏ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥାତ୍ ଯୋଗାଣ ବିଭାଗ ପକ୍ଷରୁ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଉତ୍ତରପ୍ରଦେଶରୁ ଆସି ଦଶରୁ ବାର ଟ୍ରକରେ ଇ କୁବେରପୁରରେ ପହଞ୍ଚିଛି ଆଳୁ ଯାହାକୁ ନେଇ ବର୍ତ୍ତମାନ ସଙ୍କଟ ଦୂର ହେବ ଏବଂ ସ୍ୱାଭାବିକ ହେବ ଆଳୁର ଦାମ ବୋଲି ବର୍ତ୍ତମାନ ଆଶା ପ୍ରକାଶ କରାଯାଉଛି ଯାହାକୁ ନେଇ ବର୍ତ୍ତମାନ କୁବେର ପୁରୀରେ ଉତ୍ସାହ ମଧ୍ୟ ରହିଛି କାରଣ କୁବେର ପୁରୀରେ ଆସି ଆଳୁ ପହଞ୍ଚିଛି ଏବଂ କୁବେର ପୁରୀରେ ଇଏ ଦେଖୁଥିବେ ଯେ ଗୋଟିଏ ପଟେ ପଶ୍ଚିମବଙ୍ଗରେ କଟକଣା ସତ୍ତ୍ୱେ ମଧ୍ୟ ଗୋଟିଏ ଗାଡ଼ି ପଶ୍ଚିମବଙ୍ଗରୁ ଆସି ପହଞ୍ଚିଛି ଅପରପକ୍ଷରେ ଆମେ ଯଦି ଦେଖିବା ଉତ୍ତରପ୍ରଦେଶରୁ ମଧ୍ୟ ଗାଡ଼ି ଆସି ପହଞ୍ଚିଛି ଆଳୁ ধৰি কুবেৰ পুৰীৰে আঁচিছে এই সবু গাড়ী উত্তৰ প্ৰদেশৰ আঁচাপেৰে বৰ্তমান খালী কৰা যি আলুগুড়ি গোদাম গৃহ কু কাৰণ কুবেৰ পুৰী খালী পাৰিছিল আৰু কুবেৰ পুৰীৰে ইয়ে আলুগুড়ি বৰ্তমান খালী কৰা গোদাম গৃহকু গোদাম গৃহ কু খালী কৰা ইয়ে আজি সন্ধিয়া মাৰ্কেট কু প্ৰৱেশ কৰিব মাৰ্কেট কু প্ৰৱেশ কৰিব আলু ৰেট যেতিবলে পচাশ ৰু ষাঠি টকাৰ বী হেৰি থাকে ତାହା ଦର କମି କୋଡ଼ିଏ ଟଙ୍କାରେ ପହଞ୍ଚିବ ବୋଲି ଆଶା ପ୍ରକାଶ କରାଯାଉଛି କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଆଳୁର ରେଟ୍ କୋଡ଼ିଏ ଟଙ୍କାକୁ ଖସିବୁ ବୋଲି ଚିନ୍ତା କରାଯାଉଛି ଏବଂ ଏହି ସ୍ଥିତିରେ ବର୍ତ୍ତମାନ କୁବେର ପୁରୀରେ ଆଳୁ ଖାଲି କରାଯାଉଛି ଏବଂ ଆମେ ପ୍ରତିକ୍ରିୟା ନେବା କାରଣ ଗୋଦାମରେ ଯିଏ ବି ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଏବଂ ବର୍ତ୍ତମାନ ସ୍ଥିତିରେ କ'ଣ ରହିଛି আলুৰ যাও এব আী সময়তে কয় কি আচ্ছা এব কে পহি মানে ট্ৰক কেবেংগল পিছ বৰ্তমান আমাৰ গোটেই ট্ৰক লাগি বোধে সাত আঠ আম বোধে খালী গোদাম নিল হৈ যায়

ଛତିଶରୁ ଅଧିକ ବିକିପାରିବେ ନାହିଁ ଇଏ ଯାହା ସ୍ଥିତି ବର୍ତ୍ତମାନ ଆମେ ପରଖୁଥିଲୁ ଏବଂ ରାଜ୍ୟରେ ବର୍ତ୍ତମାନର ଆଳୁ ସଙ୍କଟ ଦୂର କରିବା ପାଇଁ ଉତ୍ତରପ୍ରଦେଶରୁ ଆଳୁ ଆସି ପହଞ୍ଚିଛି ଏବଂ ୱେଷ୍ଟବେଙ୍ଗଲରୁ ଯେଉଁ ଗାଡ଼ି ବି ଆସୁଛି ଦିଦିଙ୍କ ମନମାନି ପାଇଁ ସିଧାସଳଖ ଭାବେ ଆସି ଓଡ଼ିଶାରେ ପହଞ୍ଚି ପାରୁନାହିଁ ଏବଂ ଝାଡ଼ଖଣ୍ଡ ବିହାର ଦେଇ ଲୁଚିକି ଗାଡ଼ି ଆସୁଛି ବିହାର ଝାଡ଼ଖଣ୍ଡ ଦେଇ ଲୁଚିକି ଆସିବା ବେଳେ ଟ୍ରାନ୍ସପୋର୍ଟେସନ ମଧ୍ୟ ଅଧିକା ପଡ଼ିଯାଉଛି ତେଣୁ ଯାହାକୁ ନେଇ ବର୍ତ୍ତମାନ ଆଳୁର ଦାମ ମଧ୍ୟ ଅଧିକା ରହିବାର ସମ୍ଭାବନା ମଧ୍ୟ ରହିଛି ତେବେ ଏଭଳି ସ୍ଥିତିରେ ଯଦି ଉତ୍ତରପ୍ରଦେଶ ଆଳୁ ଯୋଗାଣ ସ୍ୱାଭାବିକ ହୁଏ ତେବେ ଆଳୁ ସଙ୍କଟ ଦୂର ହୋଇପାରିବ ଭୁବନେଶ୍ୱରର କୁବେର ପୁରୀରୁ କ୍ୟାମେରା ପର୍ସନ୍ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରା